ବରପାଲିର 142ତମ ଶୀତଳଷଷ୍ଠୀ ଯାତ୍ରାର ଚତୁର୍ଥ ଦିନରେ ଯାତ୍ରା ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ଦେବଦେବ ମହାଦେବଙ୍କ ବୈବାହିକ କାର୍ଯ୍ୟ ପାଇଁ ଦେବ ନିମନ୍ତ୍ରଣ ପତ୍ର ଧରି ଭୈରବ ବାବା ନଗର ପରିକ୍ରମା କରିଥିଲେ। ଅନ୍ୟପକ୍ଷରେ ତାରକାସୁରର ଅତ୍ୟାଚାରରେ ସମଗ୍ର ନଗରବାସୀ ଅତିଷ୍ଠ ହୋଇ ପଡ଼ିଥିବା ବେଳେ ତାରକାସୁର ସ୍ୱର୍ଗପୁରୀ ବିଜୟ କରିଥିଲେ। ତାରକାସୁର ନଗର ପରିକ୍ରମା ତଥା ତାରକାସୁର ଦରବାରରେ ବେଶ ଭିଡ଼ ପରିଲକ୍ଷିତ ହେଉଛି। ଗୁରୁବାର ପୂର୍ବାହ୍ନରେ ବିଗତ ବର୍ଷର କନ୍ୟା ପିତାମାତାଙ୍କ ଦ୍ୱାରା ଗଣ୍ଠିଆଳ ପିଠା କାର୍ଯ୍ୟକ୍ରମ ରହିଥିବା ବେଳେ ରାତ୍ର 10 ଘଣ୍ଟା ସମୟରେ ସ୍ଥାନୀୟ କେନାଲ ରୋଡ଼ରୁ ଦେବଦେବ ମହାଦେବଙ୍କ ବିରାଟ ପରାନୁଗମନ ଶୋଭାଯାତ୍ରା ନଗର ପରିକ୍ରମା କରି କୋଷ୍ଟାପଡ଼ାସ୍ଥିତ ହିମାଦ୍ରୀନଗରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ସହରର ବିଭିନ୍ନ ଛକରେ ପାରାୟଣ, ଭଜନ, କୃଷ୍ଣଗୁରୁ, ଅର୍କେଷ୍ଟ୍ରା ତଥା ନୃତ୍ୟ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତ୍ର ଯାଏ ଦର୍ଶକ ଉପଭୋଗ କରୁଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24। ବରପାଲି ଶୀତଳ ଷଷ୍ଠୀ କମିଟିର ମାନେ ପାର୍ବତୀ ବିବାହର ଆଜି ଯେନ୍ ପତରପିଣି କାର୍ଯ୍ୟକ୍ରମ ରହିଛି, କାଣ ରହିଛି, କେମିତି ହିସାବରେ ପତରପିଣି କାର୍ଯ୍ୟକ୍ରମ ହେଇଛି? ପତରପିଣି କାର୍ଯ୍ୟକ୍ରମ ଆମର ମହାଦେବଙ୍କ ତରଫରୁ। ମୋ ନାମ ହେଉଛି ବିଜୟ କୁମାର ମିଶ୍ର। ଦୀର୍ଘ 40 ବର୍ଷ ହେଲା ଶୀତଳ ଷଷ୍ଠୀ ଯାତ୍ରା ସହିତ ଏବଂ ରାଜପୁରୋହିତ ମଧ୍ୟ ଆଜି ପତରପିଣ୍ଡି, ଯାହାକି କନ୍ୟାମନ କିମ୍ବା ଇଂରାଜୀରେ ଆମେ ଗ୍ରେଜୁଏସନ୍ ଏବଂ ଆମର ଓଡ଼ିଆ ଭାଷାରେ ନିର୍ବନ୍ଧ ବୋଲି କହୁ। ଆଜି କପିଳେଶ୍ୱରଙ୍କର ଲାଗି ଆମେ କନ୍ୟା ପିତା ଏହରକ ପାର୍ବତୀଙ୍କ ଲାଗି ଆମେ କନ୍ୟା ମାଗି ଆସିଛୁ। ଏଇ ପତରପିଣ୍ଡି କାର୍ଯ୍ୟକ୍ରମ ଶିବଙ୍କର ଯେଉଁ ଦୁର୍ଗକୁ ନେଇକିରି ସେ ପାର୍ବତୀ କନ୍ୟା ପିତାଙ୍କୁ ଆମେ ବୁଝାବା ଲାଗି ଚେଷ୍ଟା କରୁଛୁ ଯେ ପ୍ରକୃତିରେ କପିଳେଶ୍ୱରଙ୍କ ଲାଗି ପାର୍ବତୀ ହିଁ ଯୋଗ୍ୟ ଆମେ। ବାଗ୍ ବିତଣ୍ଡା ଯେତେବେଳେ ହେସି ସେ ବାଗ୍ ବିତଣ୍ଡା ନୁହେଁ, ସେମାନେ ସେସ୍କିଏ ସେମାନେ ନିଜେ ହୃଦବୋଧ ହେସି ଯେ ପ୍ରକୃତିରେ କପିଳେଶ୍ୱରଙ୍କ ଲାଗି ପାର୍ବତୀ ହିଁ ଯୋଗ୍ୟ ଆର୍। ତ ଏଇ ବାଗ୍ ବିତଣ୍ଡା ଭିତରେ ଶିବଙ୍କର ଯେଉଁ ରୁଦ୍ର ରୂପ, ଶ୍ମଶାନବାସୀ, ତାପରେ ହାତୀ ଛାଳ, ଏ ସବୁ ପିନ୍ଧବାର ଦେଖିକିରି ସେମାନେ ନାଇଁ ଦେଉ ନାଇଁ ଦେଉ ସେସ୍କିଏ ସେମାନେ ରାଜି ହେସନ୍। ଏବଂ ପତରପିଣ୍ଡି କାର୍ଯ୍ୟକ୍ରମ ଆମେ ଯେନ୍ତା ଗୁଡ଼ ନଡ଼ିଆ ବୋଲିକିରି କହିଛୁଁ ଆମ ଜିଲ୍ଲାରେ, ସେନ୍ତା ଆମେ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ ଫଳମୂଳ ନେଇକିରି ଆମେ ଆସିଛୁ। ଆଜି ନିର୍ବନ୍ଧ ହେବା ପାର୍ବତୀଙ୍କ ସହିତ ଶିବଙ୍କର ବିବାହ ଯେଉଁ ଆଜି ନିର୍ବନ୍ଧ ହୋଇସାରିଲା ପରେ କାଲି ଆମେ ଯେନ୍ଟାକି ଭୈରୁ ଯାଇକିରି ଦେବ ନିମନ୍ତ୍ରଣ କରିବେ, ପରଦିନ ଆମେ ବରାତି ଆସିକିରି ଏମିତି ପହଞ୍ଚିନୁ। ଏଇଟା ହେଉଛି ପତରପିଣ୍ଡି କାର୍ଯ୍ୟକ୍ରମ ଯେନ୍ଟାକି ଗୁଡ଼ ନଡ଼ିଆ ବୋଲିକିରି ଆମର ପଶ୍ଚିମ ଓଡ଼ିଶାବାସୀ ଆମେ କହୁଛୁ। ତ ସେଥିର୍ଲାଗି ସ୍ୱର୍ଗୀପତ୍ରର ପତର ପେଣ୍ଡି ପେଣ୍ଡ ମାନେ ପିଣ୍ଡ କରିକିରି ଆମେ ଯେନ୍ ଗୁଡ଼ ନଡ଼ିଆ ଯେନ୍ ମିଷ୍ଟାନ୍ନ ସବୁ ଆଣିଥିସୁ ଆମେ ସେଟାକେ ଯେତେବେଳେ ସେମାନେ କନ୍ୟାଦାନ କରିବେ ବୋଲିକିରି ରାଜି ହେଇଯାଉଛୁ ସେତେବେଳେ ଏଇ କାର୍ଯ୍ୟକ୍ରମ।